ହ୍ୟାଲୋ ସାଙ୍ଗମାନେ, welcome to my channel. ଆଜି ଆମେ ଚାଉଳ କ୍ଷୀରି ବନେଇବା। ଦେଖନ୍ତୁ, ଚାଉଳ କ୍ଷୀରି ବନେଇବା ପାଇଁ ମୁଁ ଏଠି ଚାଉଳ ନେଇଯାଇଛି। ତାକୁ ଆମେ ଭଲ ଭାବରେ ଧୋଇ ନେବା। ଏବେ ମୁଁ ଚାଉଳକୁ ଭଲ ଭାବରେ ଧୋଇ ନେଉଛି। ଏମିତି ଦୁଇଥର କରିକି ଚାଉଳକୁ ଭଲସେ ଧୋଇ ସାରିବା ପରେ ଆମେ ଗୋଟେ ଜାଗାକୁ ବାହାର କରିନେବା। ଏବେ ମୁଁ ଚାଉଳକୁ ପାଣିରୁ ଛାଣି ସାରିବା ପରେ ଗୋଟେ ପ୍ରେସର୍ କୁକର୍ରେ କିଛି ଘିଅ ନେବା। ମୁଁ ଏଠି ଦେଶୀ ଘିଅ ନେଇଛି। ନେଇସାରିବା ପରେ ସେଥିରେ ଗୋଟେ ଗୁଜୁରାତିକୁ ଏମିତି ପକାଇ ନେବା, ତା ସହିତ ପକାଇବା ତେଜପତ୍ର। ଏବେ ଆମେ ଛାଣିକି ରଖିଥିବା ଚାଉଳକୁ ପକାଇକି ସେଥିରେ କିଛି ସମୟ ଭାଜି ନେବା। ଏଇଠି ଆମର ଚାଉଳ ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏଥିରେ ପାଣି ଦେଇ ନେବା। ପାଣି ଦେଇ ସାରିବା ପରେ ଭାଜିକି ରଖିଥିବା ବାଦାମକୁ ପକାଇ ନେବା। ଏବେ ଆମେ ଏଥିରେ ପକାଇବା ସ୍ୱାଦ ଅନୁଯାୟୀ ଲୁଣ। ପକାଇ ସାରିବା ପରେ ପ୍ରେସରରେ ସିଟି ଲଗାଇ ନେବା। ଏପଟେ ଆମର କ୍ଷୀର ଗରମ କରିବା ପାଇଁ ବସାଇଥିଲୁ, କ୍ଷୀରି ମଧ୍ୟ ହେଇଯାଇଛି। ଦେଖନ୍ତୁ, ଆମେ ଏବେ କ୍ଷୀରିରେ କ୍ଷୀର ଆଡ଼୍ କରିବା। କ୍ଷୀର ଆଡ଼୍ କରିସାରିବା ପରେ ଏମିତି ଭଲ ଭାବରେ ଗୋଳେଇ ନେବେ, ଯେମିତି କ୍ଷୀରିର ତଳି ନ ଲାଗିବ। ଏମିତି ବାର ବାର ଗୋଳଉଥିବେ। ଏଇଠି ମୁଁ ମିଠା ପାଇଁ ମିଶ୍ରି ପକାଉଛି, ଆପଣମାନେ ଚାହିଁଲେ ଚିନି ପକାଇ ପାରିବେ। ମୁଁ ଏଠି ମିଶ୍ରିକୁ କୁଟିକି ରଖିଥିଲି, ଏବେ ପକାଇ ନେଉଛି। ଆପଣଙ୍କୁ କ୍ଷୀରି ଭଲ ଲାଗେ କି ନାହିଁ ମୋତେ ନିହାତି ଜଣାଇବେ। ଯଦି ଭଲ ଲାଗୁଥାଏ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।